मानी आ मासी जाती किचन को छुआ मैंने ब्रश कसारे उठी से रुटी बनैबी सस् फस कि ना से तेणुक मुझे चटपटा बनाऊनी सेमती ही नर्माल सेमती बॉयल करके दिया हुए मसला पकईकि सेमती ही बॉयल करके देदेले से खाइबे पढ़ापढ़ी टाइम भी हो जाए ना से मैगीटा बसईदेजी इपिटा बसईदेजी आपी मसला पकईदेजी मैगी मसला तो मतलब भल लगे इपी मसला अपेक्षा तो सेटा टिके बॉयल होइछे मसला पकईदेजी जो मसलाटा गाजर फाजर जहाँ भी पड़ता है सेटा टिके खुलीज बाहर से बाबा झाड़ू कर बाहर से पड़ता आठी तो होगला खायापी से खाई गले आम चा फा कर ट्यूशन पिला भी आसीगले टाइम भी होगला से फटाफट तुम दे दिए से गरम गरम खाई दे शीत दिन भी गरम गरम खाया भल लगे सब जिन जाए टाइम भी एपट हो जाऊँगी मत टाइम जाकर पहुँचवार अच्छी जहाँ कथबार्ता आम होगा। हेलो एवरीवन, गुड मॉर्निंग, नमस्कार, मुझे दीपा आप समस्त को मो चैनल को स्वागत करुच्ची। आज हूँ मंगलवार आए टाइम है आत 10 तारीख आज टाइम हो गला बोध 7टा आउ छुआ देखिले तो मैगी बनई इपी बनई दे खाली मसला पकईकि इपिटा बनईदे आउ सस् फस किसी आड कले सेमती खाईदे बहुत दिन है खाला हाँ से जमा मान लेंगे सेमती ही खाईने आठ क्षीर आ चा बसई से खाऊं टाइम भी होगला ट्यूशन पिला भी आसीगला फटाफट कम सान ना खाए खाए फुंकी फुंकी खाए तो खेड़े थंडा हो जाए फुंकी फुंकी खाए फ्रेंड्स मुसिकल ट्यूशन लो ट्यूशन आसापर मुझे पुणी से खावा पीवा जो सारिक जाइए पुणी स्टार्ट करें स्कूल जब टाइम हो गला बड़ी पिठा बन समस्त अलग अलग फरमाइश थाए ना सका से बहुत दिन है इपी खाई ना बोली कहला आगे इपी बनई दि तो सेमती बनई दिन खाईदे एबे बाजला 9:30 है खाई से 6:30 आईघर टे हाल्का फुल्का जाने कौन खाइबे बड़ तो खाला बेलू डेरी अच्छे ना आउ सान तो 10:30-11 बेलू खाई बर्तमान तीन पिठा बनई खाया ये कहला मुझे खाइबिन पिठा मोपाई बनाओ चूड़ा हॉर्लिक्स आउ चीनी फिनी पकईकि जमती बना हुए सेमती बनईकि से कदमी मगुला अथच मु कदमी देनी कदमी तो एक नहीं कदमी देनी आसचि फ्रिज को आउ फ्रिज रे सब रखिदेवि तरकारीटा ना खराब हो आज रात भाव कौन टे बनवा मैंने छणाछणी नुहे मैंने से छणा उपरे मैंने पूरी फूरी टी बनते इच्छा हो सन्ध्या अवकाश बनवाई पिठा तो होगला मुझे जाऊँ से खाईदेवि कहीं लेट हो बेस सागर जब न खाइबे पर खाला बेलू बहुत लेट हो जाए देख पारे पिठार बढ़िया देखा ना राय अम्मी तो चलतु खाई ना फटाफट से दिजन बाहर कर देखा देखु गरम गरम पिठा आम रेडी है पूरा क्रिस्पी हो गला पिठा बहुत यम लगे खाया को चलो तो फटाफट आम खाई ना टाइम हो गला जेहेतु ये जन से तार पिठा खाऊ सटे कौन कर चूड़ा खाई ना साधा वाला मुझे आँ ये दी थर खाइब से बना कला चूड़ा खाइब से मतलब चूड़ा देनी चूड़ा खाई सारा ना सब खाई ना ताटे कौन कलु रूपाली रूपाली किए कौच ना बोले भूमि ना हाँ हाँ ये बड़ को भूमि भूमि तू कौच ना बोली हाँ तू आ तू आ तोर मोर कथा बार्ता रो तू आ
ଆଉ ପିଠାଟା ବର୍ତ୍ତମାନ କେଇଟିରେ ବସି ଖାଇବା ହେଉଛି ସ୍ଥାନ ଖୋଜା। କ'ଣ ତୁ ଏମିତି ହେଉଛୁ ଖାଲି? ତୁ କାହିଁ ମନା କଲୁ ମୁଁ ପିଠା ଖାଇମିନି ଚୂଡ଼ା ଖାଇମି ବୋଲି? ଖାଲି ଘରେ ମାନେ ସଙ୍ଗେ ସାଙ୍ଗେ ଗୋଟେ ଗୋଟେ ତାଙ୍କର ମନ୍ତବ୍ୟ ବଦଳୁଛୁ। ଚାଲନ୍ତୁ ଫଟାଫଟ ଖାଇଦେବା, ଟାଇମ୍ ହେଇଗଲାଣି, ଛୁଆଙ୍କୁ ସ୍କୁଲ ଛାଡ଼ି ଦେଇ ଆସେ। ନିହାତି ନେ ନେ ମୋ ପାଖରୁ ନେ, ନିହାତି ଭାବରେ ଟେଷ୍ଟି ହେଇଥିବ। ଛୁଆମାନଙ୍କୁ ସ୍କୁଲରେ ଛାଡ଼ି ଆସି ଗାଧେଇ ପାଧେଇ ସବୁରକ କାମ ପ୍ରାୟ ସାରିଲିଣି, ଆଉ ଏବେ ଯାଉଛୁ କିଚେନକୁ କରିବା। ସିମକୁ ଗୋଟା ମସଲା ଦିଆହେଇକି ଭଜା ହେବ, କଲରାକୁ ଗୋଟା ମସଲା ଦିଆହେଇକି ଭଜା ହେବ, ପଖାଳ ଖିଆଯିବ, ଆଉ କ'ଣ କୋବି ଘାଣ୍ଟ ହେବ, ସେଗୁଡ଼ା ସବୁ ଯାଉଛୁ ପ୍ରିପାରେସନ କରି ଆରମ୍ଭ କରିଦିଏ, ନହେଲେ ବହୁତ ଲେଟ୍ ହେଇଯିବ। ଆଉ ପଖାଳଟା ଟିକିଏ ଶୀଘ୍ର ଖାଇବା, ବହୁତ ଲେଟ୍ ହେଇଗଲେ ଖାଇଲା ବେଳେ ପଖାଳ କିଛି ହେବ ନାହିଁ। ଚାଲନ୍ତୁ ଫଟାଫଟ ଯିବା କିଚେନକୁ। ଏବେ ମୁଁ ଆସିଗଲି ରୋଷେଇ ପ୍ରସେସକୁ। ରୋଷେଇ ପାଇଁ ଆମର ଆଜି ହେବ କଲରାକୁ କୁଟା, ସଲରାକୁ କୁଟା ମସଲା ଦିଆହେଇକି ଭଜା, ସିମକୁ ମସଲା ଦେଇକି ଭଜା ହେବ, ଆଉ ତା ସାଙ୍ଗରେ ହେବ ଶାଗ ଆଉ ବନ୍ଧାକୋବି ଘାଣ୍ଟ ଟିକିଏ ହେବ। ତରକାରୀ ଟିକିଏ ବନେଇଦେଲେ ଏବେ ବି ଖାଇହେବ ଆଉ ସନ୍ଧ୍ୟାରେ ବି ଖାଇହେବ, ଯେହେତୁ ଥଣ୍ଡା ପାଇଁ। ଆଉ କେତେ କେମିତି ସନ୍ଧ୍ୟାରେ ବନାଏ, କେତେ କେମିତି ବନେଇକି ରଖିଦିଏ, ଯେହେତୁ ଶୀତ ଦିନ ଖରାପ ହେବନି ସେଥିପାଇଁ। ପିଆଜ ରସୁଣ ଅଦା ସୋରିଷ ଜିରାକୁ ମୁଁ ଆସି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ଗୋଟେ ବଡ଼ ପିଆଜକୁ କାଟିକି ଚୁନ୍ ଚୁନ୍ କରିକି ତା ସହିତ ମସଲାଟାକୁ ମୁଁ ଲୁଣ ହଳଦୀ ଲଙ୍କା ଗୁଣ୍ଡ ଦେଇକି କଷି ନେଉଛି ସେପଟେ, ଆଉ ଏପଟେ ସିମକୁ ମୁଁ ଧୋଇ ଦେଇକି ଗୋଟେ ପଟ କ୍ଷୀର ତା'ର କାଢ଼ି ଦେଇଛି, ଯେମିତି ଆଉ ଗୋଟେ ପଟର ଆମର ଷ୍ଟଫିଂ ଯେଉଁଟା ମସଲା ଷ୍ଟଫିଂ ସେଇଟା ଆମେ ଦେଇପାରିବା, ନହେଲେ ଦୁଇ ପଟ ଯାକ କ୍ଷୀର କାଢ଼ିଦେଲେ ସେଇଟା ବାହାରିଯିବ। ମସଲାଟା ମୋର ଏଠି ହେଇଗଲାଣି, କଲରାଟା ସେପଟେ ବସେଇ ଦେଇଛି ସିଝିବା ପାଇଁ, କଲରା ବି ତା ଭିତରେ ସିଝିଯିବ, ଆଉ ସବୁତକ ସିମକୁ ମୁଁ ତାକୁ ଏମିତି ଭାବରେ ଫଟେଇବି, ଫଟେଇକି ତା ଭିତରେ ଷ୍ଟଫିଂ ଦେଇଦେବି। ଅତ୍ୟଧିକ ଷ୍ଟଫିଂ ଦେବାନି, ନହେଲେ ସେଇଟା ବାହାରି ପଡ଼ିବ ସବୁ, ଫୁଟିକି ଯେତେବେଳେ ସିଝିବ ନା ସେଇଟା ଫୁଲି ପଡ଼େ ସିମଟା ପୁରା, ତ ସେଇଟା ସବୁ ବାହାରିଯାଏ। ତ ଯେତିକି ଦରକାର ଦେବା କଥା ସେତିକି ଆମେ ଦେବା, ଆଉ କମ୍ ତେଲରେ ସବୁବେଳେ ଯେଉଁଗୁଡ଼ା ଷ୍ଟଫିଂ ଦିଆ ଭଜା ଯେଉଁଗୁଡ଼ାକ କମ୍ ତେଲରେ ଭାଜିବେ, ଯେଉଁ କଲରା ହଉ କି ଭେଣ୍ଡି ହଉ କି ସିମ ହଉ ଯାହା ହଉ, ନହେଲେ ତା ଷ୍ଟଫିଂଟା ତେଲରେ ହିଁ ସବୁ ବାହାରି ପଡ଼େ ଆଉ ମସଲାଟା ପଡ଼ିଯାଏ। ଯଦି ନିଡ୍ ହେବ ତାହେଲେ ଆମେ ପଛରେ ସେଥିରେ ଆଉ ଟିକିଏ ତେଲ ଆଡ଼୍ କରିବା। ଦେଖିପାରୁଥିବେ କେମିତି ଭାବରେ ମୁଁ ତାକୁ ସବୁ ଷ୍ଟଫିଂ ଗୁଡ଼ା ପୁରେଇ ଦେଉଛି। ସିମ ଆଗେ କିଛି ଭାଜି ନେବି, ତାପରେ ସଲରା ଭାଜି ସାରିଲା ପରେ ଆଉ ଦୁଇଟା ସିମ ଭାଜିବି, କାହିଁକିନା ସଲରାର ତ ବହୁତ ମସଲା ଖାଇଯିବ, ସେଥିପାଇଁ ମୁଁ ଆଗେ ସିମ କିଛି ଭାଜିନି, ତାପରେ ସଲା ଭାଜିକି ତାପରେ ପୁଣି ଭାଜି ନେବି, ଆଉ ଥରେ ଭାଜିବି ସିମ। ବାସନ ସବୁ ଧୋଇକି ସେପଟେ ସାଇଡ଼୍ରେ ଶୋଇ ଦେଇଛି, ଆଉ କିଛି ବାସନ ବାହାରି ପାରିଲାଣି, ପୁଣି ଥରେ ଚା ପିଇଲୁ ଆମେ। ଆଉ ତେଲ, ଏଇଟା ହେଉଛି ଆମେ ତେଲ ଜାରଟା, ତେଲ ଜାରରୁ ତେଲ ପୁରଉଛୁ। ନର୍ମାଲ୍ ତ ତେଲ ଟିନ ଆସେ, ଟିନରୁ ଟ୍ରାନ୍ସଫର୍ ହୁଏ ସେଟାକୁ, ସେଟାରୁ ଟ୍ରାନ୍ସଫର୍ ହୁଏ ଏଟାକୁ, ତ ସେଥିପାଇଁ ହେଇଗଲା ଆମର ଏଇଟା। ଆଉ ମୁଁ ଏଇଟା ଭାଜି ନେବି ଫଟାଫଟ, ଏଇଟା ଭାଜି ନିଏ, ଏଠି କଲା ବି ସିଝିଗଲାଣି ସଲରା, ତାକୁ ସିଝିଗଲା ପରେ ଆଉ ଥରେ ତାକୁ ସନ୍ତୁଳିବାକୁ ପଡ଼ିବ ତେଲରେ, ତାପରେ ଷ୍ଟଫିଂ ଦେଇକି ଭାଜିବି। କରିକି ଏବେ କାଷ୍ଟ ହେଉଛି ମୋତେ, ଅଳ୍ପ ଟିକିଏ ତେଲ ପକେଇକି, ତେଲ ପକେଇକି ସିମ ଦେଇଛି, ସିମ ଦେଇକି ତାକୁ ହାଲକା ଲୁଣ ଛିଟିକି କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବି, ତାପରେ ପୁଣି ଭାଜିବି। ତ ସିମକୁ ମୁଁ ମସଲା ଦେଇକି କିଛି ଯେ କହିଥିଲି ସେଇଟା ଏପଟ ସାଇଡ଼୍ରେ ଭାଜିକି ରଖିଦେଇଛି ଦେଖିପାରୁଥିବେ, ତାପରେ ଅଳ୍ପ ତେଲ ଦେଇଦେଇଛି। ତେଲ ଦେଇଦେଇକି ମୁଁ ଆଗେ ଖାଲି 2-3 ଟୁପା ତେଲରେ କି ସଲରାଟାକୁ ସିଝିଗଲା ପରେ ସନ୍ତୁଳି ଦେଇଛି, ହାଲକା ତେଲରେ ଭାଜି ଆଣିଛି, ଭାଜି ସାରିଲା ପରେ ତା ଦେହରେ ଷ୍ଟଫିଂ ଦେଉଛି, ଷ୍ଟଫିଂ ଦେଇକି ତାକୁ ଘୋଟ ଘୋଟ କରିକି ଭାଜି ନେବି, ତାପରେ ବଳକା ସିମ ଯେଉଁ ରହିଛି ତାକୁ ସବୁ ଭାଜି ନେବି। ଅତ୍ୟଧିକ ଷ୍ଟଫିଂ ଦେଉନି ମୁଁ, ଦେଖିକି ଦେଉଛି ଯେମିତି ଫାଟିକି ନ ବାହାରିବ, ଆଉ ସୋରିଷ ମସଲାଟାକୁ ତ ବେଶୀ କଷା ହୁଏନି ନର୍ମାଲି, ତାକୁ 50% କଷିବେ, 50% ସେ ରହିବ। ଦେଖିପାରୁଥିବେ ଏଇଠି ମୁଁ ଦେଇସାରିଲିଣି ସବୁ, ଆଉ ଦେଇସାରିଲା ପରେ ତାକୁ ଯାଉଛି ଏବେ ବର୍ତ୍ତମାନ ଭାଜିଦେବି, ସବୁ ଗୋଟେ ଗୋଟେ କରିକି ଭାଜିଦେବି, ତାପରେ ବନ୍ଧାକୋବି ଘାଣ୍ଟଟା କରିବା, ଆଉ ଶାଗଟା ଆମେ ଲାଷ୍ଟ କରିବା, ଯେମିତି ଗରମ ଗରମ କରିବା ଆଉ ଗରମ ଗରମ ଖାଇବା। ଶାଗଟା ଗରମ ଗରମ ପଖାଳ ସାଙ୍ଗରେ ନା ବହୁତ ଟେଷ୍ଟି ଲାଗେ, ସେଥିପାଇଁ ଗରମ ଗରମ ଶାଗ ହିଁ ସବୁଠାରୁ ବେଷ୍ଟ।
ଚାଲନ୍ତୁ ଏବେ ଗୋଟେ ଗୋଟେ କରିକି ଭାଜି ଦେବା, ଆଉ ଯାହା ଥିଲା ପୋଛି ପାଛିକି ଗୋଟେ ଲାଷ୍ଟ ସିମର ଦେଇ ଦେଉଛି, ସେଥିରେ ବି ବଳକା ପଡ଼ିଯାଉଛି, ମୁଁ ଆଉଥରେ ଗୋଟେ କଲରାରୁ ଟିକେ କାଢ଼ି ଆଣୁଛି, କାଢ଼ିକି ଏଠି ଦେଇ ଦେଉଛି, ଯେହେତୁ ମୁଁ ଭଏସ୍ କରୁଛି ସେଥିପାଇଁ ସରି, କାହିଁକିନା ସେ ସମୟରେ କଥା ହେଇକି କରିବାଟା ମାନେ ଜମା ବି ପସିବୁଲ୍ ନାହିଁ, ସେଥିପାଇଁ କାହିଁକିନା ସେତେବେଳେ ବ୍ୟସ୍ତତା ଭିତରେ ଦେଖିପାରୁଥିବେ ଭଜାଟା କେମିତି ହେଇଗଲାଣି, ବାସ୍ ଏମିତି ଭାବରେ କଲରାଟା ଭାଜିବା, ଆଉ ବେଶି ହେଇଗଲା ଆମର ବନ୍ଧାକୋବି ଘାଣ୍ଟ, ଆଉ ବନ୍ଧାକୋବି ଘାଣ୍ଟଟା ହେଇଗଲା, ଏବେ ଧନିଆ ପତ୍ର ଆଣିଛି ବାହାରୁ, ସେଇଟାକୁ କାଟିକି ମୁଁ ତା ଦେହରେ ପକାଇ ଦେଉଛି, ଗୋଳେଇ ଦେବି, ଆଉ ବାହାର କରିସାରିଲା ପରେ ଗରମ ମସଲା ଛିଞ୍ଚି ଦେବା, ଗରମ ମସଲା ଛିଞ୍ଚି ଦେଇଛି ଆମର ଫଟାଫଟ ଆମର ଯଦି ହେଇଗଲା ଦେଖିବାକୁ ବନ୍ଧାକୋବି ଘାଣ୍ଟ, ମୋର ତ ବହୁତ ପ୍ରିୟ ବନ୍ଧାକୋବି ଘାଣ୍ଟ, ବିଶେଷ କରି ମୁଢ଼ିରେ ମୋତେ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ଏବେ ଉପରୁ ଗରମ ମସଲା ଛିଞ୍ଚି ଦେବା, ଘାଣ୍ଟ ଆମର ପ୍ରସ୍ତୁତ ହେଇଗଲା, ବାସ୍ ଫଟାଫଟ ଶାଗଟା ଛିଞ୍ଚି ଦେବା। ରୋଷେଇ ସରିଲା ପରେ ଏଇଠି ହିଁ ଆମେ ଆସୁଛୁ, ସବୁ ଖାଇବୁ ଏଇଠି ପଖାଳ ସବୁ ଖାଇବୁ ଖରାରେ ବସିକି, ତ ଭଜା ସଲରା ଭଜା ଶାଗ, ଆଉ ତା ସାଙ୍ଗରେ ଘାଣ୍ଟ ତରକାରୀ ଅଛି, ପୋଡ଼ି ଆଉ ପିଆଜ, କଞ୍ଚା ଲଙ୍କା ଚୁରା ଅଛି, କାକୁଡ଼ି ଅଛି, ତ ଆମେ ସମସ୍ତେ ଖାଇକି ଏନ୍ଜୟ କରୁଛୁ, ତ ଚାଲନ୍ତୁ ଦେଖା ହେବ ଇଭିନିଂରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼ ଇଭିନିଂ, ସନ୍ଧ୍ୟା ହୋଇଗଲାଣି, ଦେଖିପାରୁଥିବେ ସନ୍ଧ୍ୟାଟା କେମିତି ହେଇଛି, ମାନେ ଅଧା ସନ୍ଧ୍ୟା ହେଇଛି ଆଉ ଟିକେ ହେବାର ଅଛି, ପୁରା ସନ୍ଧ୍ୟା ହେଇନି, ଝାଡ଼ୁ ଫାଡ଼ୁ କରିସାରିଲା ପରେ ବାହାରେ ସେଠି ବାରଣ୍ଡା ପରିଷ୍କାର କଲା କରିକି ପାଣି ଫାଣି ଆଣିସାରିଲେଣି, ଆଉ ଏଟାକୁ ବି କ୍ଲିନ୍ କରିଦେଇଛି, କିଛି ବାସନ ଥୁଆ ହେଇଛି ନହେଲେ ଏଟାକୁ ବି କ୍ଲିନ୍ କରିଦେଇଛି, ଏବେ କ୍ଷୀର ଗରମ ହେବ, ଚା ହେବ, ସରି ଅଧା କଥାରୁ ହିଁ କାଟିବାକୁ ପଡ଼ିଲା, କାହିଁକିନା ସେଠି ପାଖରେ ସେଇଟା ଫୋନ୍ କଲା, ତୁମେ ଛୁଆଟା ପାଉନଥିଲି ନା, ସେଥିପାଇଁ ମୁଁ ଚାଲିଲିନି ଟିକେ ଖୁସିତେ, ଯାହା ପାଇଗଲେ ସେ ପାଖ ଘର ସେପଟେ ଯାଇକି ରହିଯାଇଥିଲା, ଆଉ ଏଠି କ୍ଷୀର ମୁଁ ବସେଇ ଦେଇଛି, ଯାଉ ଚା'ଟା ବନେଇବି, ଆମେ ସବୁ କ୍ଷୀର ଟିକେ ଟିକେ ପିଇଦେବା, ମୋତେ କାହିଁ କାଶ ହେଉଛି, ପିଇବିକି ନ ପିଇବି, କାହିଁ ତଣ୍ଠିଟା ନଥି ହେଉଛି, ଆଉ ଛୁଆ ବି ପ୍ରାର୍ଥନା କରୁଛନ୍ତି, ବର୍ତ୍ତମାନ ଯାଉଛି, କ'ଣ ଖାଇବେ ସେଇଟା ହେଉଛି ଟେନସନ୍, ରାତିରେ ପୁରି ଫୁରି ବନେଇଥାନ୍ତି, ଆଉ ବାବା ଅଟା ଆଣିତେ ଯାଇନାହାନ୍ତି, ତ ବନେଇବାର କ୍ୟାନସଲ୍, ପିଠା ହେବ, ଆଉ ତରକାରୀ ସବୁ ଥୁଆ ହେଇଛି, କୋବି ତରକାରୀ ଥୁଆ ହେଇଛି, ପନିର ତରକାରୀ ହେଇଥିଲା ଯେ ଖାଇନ ଥୁଆ ହେଇଛି, ଆଳୁ ଟମାଟୋ ତରକାରୀ ସିଏ ବି ଥୁଆ ହେଇଛି, ତ ସେଇଗୁଡ଼ା ସବୁ ଯେଉଁଗୁଡ଼ାକ ଲେଫ୍ଟ ଓଭର୍ ରହିଛି ସେଗୁଡ଼ା ସବୁ ଆଜି କାମ ସାରିଦେବା, ଆକୁ ମୁଁ ପାରିବିନି ବେଶ ହୋଇ, ବଦମାସ ହେଉଛି, ଭିଡ଼ିଓଟା ଭାବୁଛି ସନ୍ଧ୍ୟା ରାତିର ମାନେ 8 ଘଣ୍ଟା ବେଳେ ଯାଇକି ଟିକେ ସେପଟରେ ବାହାରେ ଠିଆ ହେଇକି ଭିଡ଼ିଓଟା ଅପଲୋଡ଼୍ କରିଦେବି ବୋଲି ଭାବୁଛି, ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଜମା ବି ଭିଡ଼ିଓ ବନେଇତେ ଇଚ୍ଛା ହେଉନି, ଘୁରି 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 ମାନେ 3 ଥର 4 ଥର ଲେଖା 90-80% ହେଉଛି, ଦେଇ ଫେଲ୍ ହେଇଯାଉଛି, ପ୍ରୋସେସିଂ ହେଇକି ରହିଯାଉଛି, ନେଟ୍ ବି ସରୁଛି, ସମସ୍ତଙ୍କ ନେଟ୍ ସାରିଦେଉଛି, ତ ଚାଲନ୍ତୁ ଫଟାଫଟ ବନେଇନେବା ଚା ଫା କ୍ଷୀର ଫିର ଯାହା ବନେଇବା କଥା, ପିଠ ଲାଗିବ ହେଉଛି, ମୁଢ଼ି ଆଣିଛି, ଏସବୁ ମୁଢ଼ି ଆଉ କୋବି ତରକାରୀ ସେମାନେ ଗୁଳା ଜିନିଷ ସେମାନେ ଖାଇବେ, ରାତିର ଖାଇବେ ହେଉଛି ରୁଟି କି ପରଟା ସେକିଦେବେ ଖାଇବେ, ପାକଳ ତୁ ପାକଳ ତୁ ଆଉ
ଏଇଟା ଢକନଟା ବନ୍ଦ କରି ରଖିଲୁ ଖାଲି ମୁଢି ଖା ନା ତରକାରୀ ପକେଇ ଦିଅ ର ଚା ଭାପ ପିଆ ତ ଆମର ସରିଯାଇଛି। ମୁଁ ପିଇଲି କ୍ଷୀର, ସେମାନେ ପିଇଲେ ଚା। ଆଉ ଗୋଟେ ବଡ଼ କାମ ନେଇକି ରୋଷେଇ ଯେମିତି କହିଥିଲି ସେଦିନ କସମେଟିକ୍ ଜିନିଷ ସବୁ ସଜାଇକି ରଖିବାର ଥିଲା, ମୁଁ ତ ରଖିପାରୁନଥିଲି ଆଉ ସବୁ ପୁରା ବିଖିରେଇକି ପଡ଼ିଥିଲା, ସବୁ ପୁରା ବିଖିରେଇକି ପଡ଼ିଥିଲା ଆଉ ମୁଁ ଜମା ତାକୁ ସବୁ ସଜାଇକି ରଖିନଥିନି। ସବୁ ଏପଟ ସେପଟ ଏପଟ ସେପଟ କିଛି ଜିନିଷ ଠିକ୍ରେ ବି ମିଳୁନଥିଲା। ତ ଭାବିଲି ଏବେ ସନ୍ଧ୍ୟାରେ ଟିକେ ଟାଇମ୍ ଅଛି ତ ଯାଉଛୁ, ଏଗୁଡ଼ା ସବୁ ବାଗେଇ ସଜାଇ ଦିଏ। ତାପରେ ବନେଇବି, ରୁଟି ବନେଇମି ଆଉ ଅଛି ତ ତରକାରୀ, ବାସ୍ ତାକୁ ବି ଲଗେଇ ଖାଇବା। ରୁଟି ବନେଇମି ଆଉ ଭିଡ଼ିଓଟା ବି ଏଡ଼ିଟିଂ କରିମି, ଏଡ଼ିଟିଂ କରିକି ତାକୁ ଅପଲୋଡ଼ କରିମି। ଏବେ ହିଁ ଅପଲୋଡ଼ କରିଦେମି ଭାବୁଛି ବୋଲି ବାହାରକୁ ଯାଇକି ଟିକେ କଷ୍ଟ ହେବ, ଥଣ୍ଡାର ନା ଯିବାକୁ ତ ଇଚ୍ଛା ହେଉନି, ତଥାପି ଯାଉଛି ବାହାରକୁ। ବାହାରକୁ ଯାଇକି ଅପଲୋଡ଼ କରିଦେବି ଭିଡ଼ିଓଟା ଆଉ ଦେଖନ୍ତୁ କ'ଣ କ'ଣ ସବୁ ମେଲ୍ ନେଇକି ରଖିଛି। କେବେ ତ ସେମିତି ସେୟାର କରିନି ମୁଁ କିଛି, ତଥାପି ଦେଖନ୍ତୁ ଭିଡ଼ିଓ କେମିତି ଲାଗିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ରେ କ୍ଲିକ୍ କରିବେ ଆଉ ଏଇଗୁଡ଼ା ସବୁ ବାଗେଇ ଦିଏ ମୁଁ। ଆହୁରି ବହୁତ ମାନେ ଟାଇମ୍ ଲାଗେ ଏସବୁ ନା, ଏଇଥିରେ ଏସବୁ ରଖିଛି ହେଇ କିଛି ଜିନିଷ ହେଇ ଏସବୁ ଇୟରିଂ ଅଛି, ଭଲ ଭଲ ଇୟରିଂ ଗୁଡ଼ା ଅଛି ଆଉ ଏଥିରେ ସବୁ ଭଲ ଭଲ ଲିପଷ୍ଟିକ୍ ଏକା ରଖିଛି, ଏସବୁ ରଖିଛି କିଛି ଆଉ ଏଥିରେ ଖାଲି ଛୁଆଙ୍କର କ୍ଲିପ୍, ଏଟା ଖାଲି ରବର ଫବର ରହିଛି ଆଉ ଏଥିରେ ମୋ ଚୁଡ଼ି ରହିଛି, ଏଥିରେ ବି ମୋ ଚୁଡ଼ି ରହିଛି। ସେମିତି ମୋ ଚୁଡ଼ି ଫୁଡ଼ି ଏତେ କଲେକ୍ସନ୍ ଭଲ ନାହିଁ, କାହିଁକି ନା ମୁଁ ସେମିତି ମୋର ଯେତେବେଳେ ଯାହା ଇଚ୍ଛା ହୁଏ ପିନ୍ଧିଦେମି। ଏଠାରେ ଖୁଟୁର ମୁଟୁର ସବୁ ରଖିଛି, ଯେତେବେଳେ ଯେମିତି ହଠାତ୍ ଦରକାର ପଡ଼ିବ ସେଇଟା ମୁଁ କାଢ଼ିପାରିମି ଆଉ ଆଉ ଯାହା ସବୁ ବିଖିରେଇକି ପଡ଼ିଛି। ତୁ ଡ୍ରେସ୍ ଜ୍ୟାକେଟ୍ କ'ଣ ପାଇଁ କାଢ଼ିଲୁ? ଜ୍ୟାକେଟ୍ ଶୀଘ୍ର ପିନ୍ଧ, ଜ୍ୟାକେଟ୍ ପିନ୍ଧୁନି ରାତି ସାରା କାଶୁଛି। ତ ଚାଲନ୍ତୁ ମୁଁ ଆକୁ ସବୁ ଗୁଛେଇ ନିଏ। ତ ଫ୍ରେଣ୍ଡ୍ ସେଠିକା କାମ ସାରି ସାରିଲା ପରେ ମୁଁ ଆସିକି ଏଠି ପରଟା ବନେଇଲି। ପରଟା ବନେଇ ଗଲା ପରେ ଏଠି ପନିର ତରକାରୀଟାକୁ ଟିକେ ଗରମ କରି ନେଉଛି, ନହେଲେ ତ ଟିକେ ଫ୍ରିଜ୍ରେ ରହିକିନା ଟିକେ ଷ୍ଟିଫ୍ ହେଇଯାଇଛି ଆଉ ସେମାନଙ୍କୁ ଖୋଇ ବି ଦେବି। 8:30 ପରେ ହେଇଗଲାଣି, ସେଥିରେ ଶୁଇଶୁଆ ପଡ଼ିବେ ଆଉ ଏଠି ମୋର ହେଲା ପରଟା ସେମାନଙ୍କ ପାଇଁ ବନେଇଛି ଆଉ ପିଠା ବନେଇବି। ତ ଏଠି ପିଠଉ ରହିଲା, ଅଛି ରହିଛି ଆଳୁ ଟମାଟୋ ତରକାରୀ, ଛୁଆ ଖାଇବେ। ବାସ୍ ଏହା ହେଉଛି ରୁଟି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର୍ କମେଣ୍ଟ ନିଶ୍ଚୟ କରନ୍ତୁ, ଚ୍ୟାନେଲ୍ରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ଟେକ୍ କେୟାର୍, ବାଏ ବାଏ, ଗୁଡ଼୍ ନାଇଟ୍, ସି ୟୁ ସୁଇଟ୍।